ଯେତେବେଳେ ବି ଆମକୁ ଏଇଭଳି ଦୁଇଟି ସଂଖ୍ୟା ଗୁଣନ କରିବାକୁ କୁହାଯାଏ ଯେଉଁଗୁଡ଼ିକର ଏକକ ଦୁଇକୁ ଯୋଗ କଲେ 10 ହେଉଥିବ ଏବଂ 10କ 2 ସମାନ ହୋଇଥିବେ ତେବେ ସେଠାରେ ଆମେ କ'ଣ କରିବା ନା ଏକକ ଦୁଇକୁ ପ୍ରଥମେ ଗୁଣନ କରି ସଂଖ୍ୟାର ଡାହାଣ ପଟେ ବସାଇବା ଏବଂ 10କ ଗୁଣନ 10କର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରି ସଂଖ୍ୟାଟିର ବାମ ପଟେ ବସାଇବା। ଦେଖନ୍ତୁ ଏଗୁଡ଼ିକର ଗୁଣଫଳ କିଭଳି ସହଜରେ ବାହାରି ପାରୁଛି। ପ୍ରଥମେ ହେଉଛି ଏକକ ଦୁଇ ହେଉଛନ୍ତି 4 6 ଯାହାର ଯୋଗଫଳ 10 ତେଣୁ ଏହା ଗୁଣନ କରିବା 4 6 24 ଡାହାଣ ପଟେ ବସିଲେ ଏବଂ 5 ଗୁଣନ 5ର ପରବର୍ତ୍ତୀ ହେଉଛି 6 ତ 5 6 30। ସେଇଭଳି ଭାବେ ଏହି ସଂଖ୍ୟା ଦୁଇର ଗୁଣଫଳ ହେବ 3 ଗୁଣନ 7 3 7 21 ବସାଇଲେ ଏବଂ 8 ଗୁଣନ 9 8 9 72। ସେଇଭଳି ଭାବେ 5 ଗୁଣନ 5 ସମାନ 25 ଏବଂ 3 ଗୁଣନ 3ର ପରବର୍ତ୍ତୀ ହେଉଛି 4 3 6 12। ତ এইভাবে ভাবে ଆପଣ ଅନ୍ୟ ଦୁଇଟିର ଗୁଣଫଳ ନିମ୍ନ କରି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଏହିଭଳି ଭାବେ ଅଧିକ